ଗୋଟିଏ ଛୋଟ ଗାଁରେ ଜଣେ ବୃଦ୍ଧ କାରିଗର ରହୁଥିଲେ, ଯିଏ ହାତର ଘଣ୍ଟା ତିଆରି କରୁଥିଲେ। ତାଙ୍କର ଦୁଇଜଣ ଶିଷ୍ୟ ଥିଲେ, ଅସୀମ ଏବଂ ଧୀରେନ୍ଦ୍ର। ଅସୀମ ବହୁତ କାମ କରୁଥିଲେ, କିନ୍ତୁ ସେ ଶୀଘ୍ର ନିରାଶ ହୋଇଯାଉଥିଲେ। ସେ ପ୍ରାୟତଃ ଅଭିଯୋଗ କରୁଥିଲେ, ଗୁରୁଜୀ, ଏତେ କଠିନ ପରିଶ୍ରମ ପରେ ମଧ୍ୟ ମୋର ଘଣ୍ଟା ବଜାରରେ କାହିଁକି ବିକ୍ରି ହୁଏ ନାହିଁ? ଲୋକମାନେ କାହିଁକି ଅପେକ୍ଷା କରନ୍ତି ନାହିଁ? ଧୀରେନ୍ଦ୍ର ଶାନ୍ତି ଥିଲେ। ସେ ପ୍ରତ୍ୟେକ ଘଣ୍ଟାର ଅଂଶଗୁଡ଼ିକ ବହୁତ ସତର୍କ ସହିତ ଓ ଧୀରେ ଧୀରେ ସଂଗ୍ରହ କରୁଥିଲେ। ପ୍ରତ୍ୟେକ କାମ ତାଙ୍କୁ ବହୁତ ସମୟ ନେଉଥିଲେ, କିନ୍ତୁ ସେ କେବେ ଅଭିଯୋଗ କରିନଥିଲେ। ଦିନେ ଅସୀମ ଶୀଘ୍ର ଏକ ସୁନ୍ଦର ଘଣ୍ଟା ତିଆରି କରିଥିଲେ। ସେ ଏହାକୁ ବାଲିରେ ପୂର୍ଣ୍ଣ କରି କହିଲେ, ଦେଖନ୍ତୁ ଗୁରୁଜୀ, ଏହା କେତେ ଶୀଘ୍ର ଓ ସମୟ ମାପ କରୁଛି। ଏହା ସର୍ବୋତ୍ତମ। ଗୁରୁଜୀ ହସି ଧୀରେନ୍ଦ୍ରଙ୍କୁ ଦ୍ୱାରା ତିଆରି କାନ୍ଥ ଘଣ୍ଟା ଆଡ଼କୁ ଇଙ୍ଗିତ କଲେ, ଯାହା ଧୀରେ ଧୀରେ କିନ୍ତୁ ସଠିକ୍ ଭାବରେ ସମୟ ଦେଖାଉଥିଲା। ଗୁରୁଜୀ ଉଭୟଙ୍କୁ ବୁଝାଇଲେ, ଦେଖ ଅସୀମ, ତୁମର ଘଣ୍ଟା ବାଲି ଘଣ୍ଟା ବହୁତ ଶୀଘ୍ର ସମୟ ଦେଖାଏ, କିନ୍ତୁ ବାଲି ସରିଗଲେ ଏହା ଅକାମୀ ହୋଇଯାଇଥାଏ। ଏହାକୁ ପୁଣି ଥରେ ବୁଲାଇବାକୁ ପଡ଼ିବ। ଏହା ହେଉଛି ଶୀଘ୍ରତା। ତାପରେ ସେ ଧୀରେନ୍ଦ୍ରଙ୍କ ଘଣ୍ଟାକୁ ଦେଖାଇଲେ ଏବଂ ଧୀରେନ୍ଦ୍ର, ତୁମ ଘଣ୍ଟା ଧୀରେ ଧୀରେ ଗତି କରେ, କିନ୍ତୁ ଏହା ନିରନ୍ତର ଗତି କରେ। ଏହା ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ବନ୍ଦ ହୁଏ ନାହିଁ। ଏହା ହେଉଛି ଧୈର୍ଯ୍ୟ। ସେ ଆହୁରି କହିଲେ, ଜୀବନରେ ସଫଳତା ହେବା ପାଇଁ ବାଲି ପରି ହୁଏତ ଗତିରେ ଗତି କରିବା ଆବଶ୍ୟକ ନୁହେଁ, ବରଂ କାନ୍ଥ ଘଣ୍ଟା ପରି ସ୍ଥିର ଏବଂ ନିରନ୍ତର ଗତି କରିବା ଆବଶ୍ୟକ। ଯେଉଁ ବ୍ୟକ୍ତି ପ୍ରତିଦିନ ଟିକେ ଟିକେ ଗତି କରନ୍ତି ଏବଂ ଧୈର୍ଯ୍ୟ ହରାନ୍ତି ନାହିଁ, ସେ ଶେଷରେ ସମୟ ସୀମାର ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ। ଅସୀମ ତାଙ୍କର ଭୁଲ ବୁଝିପାରିଲେ। ସେ ଶୀଘ୍ରତଃ ବନ୍ଦ କଲେ ଏବଂ ଧୀରେନ୍ଦ୍ରଙ୍କ ପରି କଠିନ ପରିଶ୍ରମ ସହିତ ଧୈର୍ଯ୍ୟବାନ ହେବାକୁ ଶିଖିଲେ। ସଫଳତାର ଚାବିକାଠି ହେଉଛି ଗତି ନୁହେଁ, ବରଂ ସ୍ଥିର ଏବଂ ଧୈର୍ଯ୍ୟ। ଧୀରେ ଧୀରେ କିନ୍ତୁ ନିରନ୍ତର ଏବଂ ସଠିକ୍ ଦିଗରେ କାମ କରିବା ଆପଣଙ୍କୁ ମହାନ ସଫଳତାର ଆଣିଦେବ।